ଦିବ୍ୟା ଜ୍ୟୋତିଙ୍କୁ ତ ଆପଣମାନେ ଜାଣିଥିବେ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଫାଷ୍ଟ ଲିଡ୍ ହିରୋଇନ୍ ଥିଲେ। ସେ ଗତକାଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ସିନ୍ଦୁରର ଅଧିକାର ବିଷୟରେ। କାହିଁକି ରିପ୍ଲେସ୍ ହେଇଥିଲେ, କାରଣ ତାଙ୍କ ବଦଳରେ ଆଉ ଜଣେ ହିରୋଇନକୁ ଆଣିଥିଲେ। ସେ ଏହା କହିଥିଲେ ଭିଡ଼ିଓରେ କି ତାଙ୍କ ସୁଟିଂ ସେଟ୍ରେ ବହୁତ ମିସବିହେଭ୍ କରାହେଇଥିଲା, କିନ୍ତୁ ସେ ହିରୋଙ୍କ ବିଷୟରେ କିଛି ବି କହିନଥିଲେ। କିନ୍ତୁ ହିରୋ ଆମର ନିଜ ଦେହକୁ ଭିଡ଼ିକି ଗୋଟେ ଭିଡ଼ିଓ କରିଛନ୍ତି, ଆଉ ଏଇ ଭିଡ଼ିଓରେ ଆପଣମାନେ ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି। ମୁଁ କେବେ ବି ଏକ୍ସପେକ୍ଟ କରୁନଥିଲି ଏମିତି ସେ କହିବେ ବୋଲି, କାହିଁକି ନା କିନ୍ତୁ ମୁଁ ଏତିକି ଜାଣିଛି ମୁଁ ତାଙ୍କ ସହିତ କିଛି କରିନି। ଯେତେବେଳେ ମୁଁ ଶୁଣିଲି ମୋ ନାଁରେ ଏମିତି ଆଲିଗେସନ୍ କରୁଛନ୍ତି, ମୋତେ ଲାଗିଲା କି ଆଇ ସୁଡ୍ ଡିଫେଣ୍ଡ ମାଇ ସେଲ୍ଫ। ମୁଁ କହିଥିଲି କି ଦେଖନ୍ତୁ ଆମ ଯୋଡ଼ିଟା ଠିକ୍ ଲାଗୁନି, ଆଖିକୁ ସୁନ୍ଦର ଦେଖାଯାଉନି, ତ ଏଇ ପ୍ରୋଜେକ୍ଟଟା ମେ ବି ଇଟ୍ ମାଇଟ୍ ଏଣ୍ଡ ଅପ୍ ଅନ୍ ଅ ଫ୍ଲାଟ୍ ନୋଟ୍, ତ ମୋତେ ଚେଞ୍ଜ କରିଦିଅ, ନହେଲେ ତାଙ୍କ ବିଷୟରେ କିଛି ଗୋଟେ ଭାବ। ଏଇଟା ମୁଁ କହିଛି।